श्रीमद्भागवत चतुर्थ स्कंद चतुर्दश अध्याय। ओं नमो भगवते वासुदेवाय। मैत्रेय उवाच। ध्रुवर कोपजहु गला कुबेर भुवने जानिला तत्क्षणे निज गण तुले ध्रुव समीपे आसी मिले अंजलि करिबेनि पाणी ध्रुवंकु कहे मंजु बाणी। धन दौवाच। शुण हो क्षत्रि चूड़ामणि तोर महिमा बेशुणी मिलिलु तोहर समीपे गृह की नर घेनी सुखे तू जेणु पितामह बोले कोप छाड़िलु रिपु तुले भ्राता भ्रमरणे कोप बही गृह विनाशिलु तुही केही काहार हंता नहे प्राणी जीवन काल दहे ये जीव अहंकार बही आत्मा को बोले तुही मोही ए नहे ज्ञानी कर मत ଯାହାକୁ ପ୍ରସନ୍ନ ଅନନ୍ତ ସଂସାରେ ଦେଖେ ସ୍ୱପ୍ନ ପ୍ରାୟେ ସେ ମୋହ ନୁହେ ବିପର୍ଯ୍ୟଏ ତୋର ମଙ୍ଗଳ ହେଉ ନିତେ ଗୃହେ ତୁ ଚଲ ସୁଧ ଚିତେ ହରିଚରଣେ ସେବା କର ସଂସାରୁ ଆତ୍ମାକୁ ଉଦ୍ଧାର ତୋତେ ମୋ ହୃଦୟ ଅନୁରାଗ जे तोर इच्छा बर माग हरिଙ୍କୁ हृदय परिमाणु तू बड़ जोगी अटु जेणु एवंते कुबेर वचने ध्रुव विचारे तो समने। मैत्रेय उवाच। कहि हरि पाद गते मोहर मन थाउ नित्ये अन्य कल्पना नाही मोर जार प्रसन्ने बबु पार कहे कुबेर ध्रुवे चाही एबर लभ ध्रुव तुई हेमंत कही ध्रुव पासे कुबेर गमिला कासे एबे हो शुण महीपति ध्रुवर अर्जिला विभूति कुबेर भुवनु संतोषे ध्रुव गमिला निज देशे निज भुवने ध्रुव जाई ऋत्विज पुरोहित राई संकल्प कला वेद मते पूजिला विष्णु पाद गते स्वभावे संपद संपादी अणिमादि अष्टनिधि सर्वसंपद भोग कला गृहे उत्थान पाद बला प्रजाए ध्रुवर राजत्वे आनंदे वंचिले जगते स्वभावे ध्रुव धर्मशील सुसाधु ब्राह्मण वत्सल कृष्ण को पितृ भावे जानी सुख दुख को से न गणी आनंद मने भोग पूजा ध्रुव सप्तद्वीपरे राजा 36 सहस्र बरस स्वभाव परम आयुष आनंद मने भोग कला भूमि मंडले मनुबला सुवर्ण वर्ण शुद्ध देहे पुण्य उदय अघक्षये तृतीय अघक्षय करी पुत्र को अधिराज्य बरी नृप आसने बसाइला स्वभावे अभिषेक कला आत्मा संपद आदि जेते स्वप्नर प्राय मणि चिते विष्णुर माया बल जानी गंधर्वपुर प्राय मणि सर्वसंपद परिहरी संयमे आत्मा बस करी
ତପସ୍ୟା ପାଇଁ ସେ ଚଲିଲା, ବଦରି ବନେ ସେ ମଲିଲା। ବିଷ୍ଣୁର ସ୍ଥୂଳ ରୂପେ ମନ, ସଂଯମ ବଳେ କରି ଧ୍ୟାନ। ତୀକ୍ଷ୍ଣ ରୂପା ଲିଙ୍ଗନ କଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ତହୁଁ ସେ ଭେଦ ଶୂନ୍ୟ ହେଲା, ସ୍ଥୂଳର ଧ୍ୟାନ ସେ ଛାଡ଼ିଲା। ଏହି ପ୍ରକାରେ ଧ୍ରୁବ ନୀତି, ହରିଙ୍କ ପ୍ରତି କଲା ଭକ୍ତି। ଅଶ୍ରୁତା ନୟନ ବହିଲା, ତହିଁରେ ଅଭିଷିକ୍ତ ହେଲା। ତା ଦେହ ଆନନ୍ଦେ ବୁଡ଼ିଲା, ସର୍ବାଙ୍ଗ ପୁଲକ ହୋଇଲା। ନିଜକୁ ଜାଣି ନ ପାରିଲା, ଜ୍ଞାନ ସାଗରେ ବୁଡ଼ିଗଲା। ଅଳ୍ପ ସମୟ ଅନ୍ତରେ, ବିମାନ ଦେଖେ ଆକାଶରେ। ତେଜେ 10 ଦିଗ ବିରାଜେ, ବିଷ୍ଣୁଙ୍କୁ ଦେଖିଲା ସମାଜେ। ଅଖଣ୍ଡ ସୁଧାକର ଯେନେ, ହରିଙ୍କୁ ଦେଖିଲା ଗଗନେ। ରଥେ ଦେଖିଲା ବେନି ସୁତ, ନିନ୍ଦନ୍ତି ଶଶାଙ୍କ ଆଦିତ୍ୟ। କିଶୋର ଶ୍ୟାମ ତନୁ ବର୍ଣ୍ଣ, ଦିଶଇ ଅରୁଣ ଲୋଚନ। ଶୋହେ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଲ, ହୃଦେଲ ମୟୀ ବନମାଳ। ରତ୍ନ ମେଖଲା କଟି ମାଝେ, ମକର କୁଣ୍ଡଲ ବିରାଜେ। ଧ୍ରୁବ ନିକଟେ ଯାଇ ମିଲି, ଗଗନୁ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଲେ ବେନି କର ଦେଇ। ନମିଲେ ଧ୍ରୁବ ପାଦ ତଲେ, ରୋମ ପୁଲକ ସୃଜଲେ। ସୌନକ ଆଦି ମୁନି ଯେତେ, ତତ୍କ୍ଷଣେ ମିଳିଲେ ସମସ୍ତେ। କୃଷ୍ଣର ନାମ ମୁଖେ ଗାଇ, କହନ୍ତି ଧ୍ରୁବ ମୁଖ ଚାହିଁ। ସୁନନ୍ଦାନନ୍ଦ ଉବାଚ। ଶୁଣ ଉତ୍ଥାନ ପାଦ ସୁତ, ସଂସାରେ ତୁ ଯେ ଭାଗ୍ୟବନ୍ତ। ତୁ ଶିଶୁ ପଞ୍ଚମ ବରଷ, ତପେ ତୋଷିଲୁ ହୃଷିକେଶ। ଏବେ ଗୋବିନ୍ଦ ଆଜ୍ଞା ଶିରେ, ଜ୍ଞାନୀ ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ବିଷ୍ଣୁ ପଦ ତୁହି, ବୋଲେ ଲଭିବୁ ତପବହି। ଏ ଶିଶୁ ନାର ଚକ୍ର ତଲେ, ଚନ୍ଦ୍ର ଆଦିତ୍ୟ ତାରା ମେଲେ। ନିରତେ ଭ୍ରମନ୍ତି ଦକ୍ଷିଣେ, ପବନ ରଜୁ ଆକର୍ଷଣେ। ଯେ ପଦ ତୋର ପିତୃଜନ, ପ୍ରବେଶ ନୋହିଲେ ଭାଜନ। କେ ଆନ ତାହା ଲଭି ପାରେ, ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ, ବିଷ୍ଣୁ ପରମ ପଦସ୍ଥାନ। ଏଣୁ ଏ ଉତ୍ତମ ବିମାନ, ତୋତେ ପେଶିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ। ଏମନ୍ତେ ବିଷ୍ଣୁ ଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି। ତତ୍କ୍ଷଣେ ଅଭିଷେକ କଲା, ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ, ଜୟ ମଙ୍ଗଳ ବେଦନାଦେ। ବିମାନେ ପ୍ରଦକ୍ଷିଣ କରି, ବିଷ୍ଣୁ ଦୂତଙ୍କୁ ଆଶ୍ରୟ କରି। ହିରଣ୍ୟମୟ ରୂପ ଧରେ, ସ୍ୱତେଜେ 10 ଦିଗ ପୁରେ। ଗଗନେ ଚତୁର୍ବିଧ ବାଦ୍ୟେ, ଦିଗ ପୁରିଲା ଗୀତ ନାଦେ। ପୁଷ୍ପ ବରଷନ୍ତି ହରଷେ, ବିବୁଧେ ଦେଖନ୍ତି ଆକାଶେ। ଧ୍ରୁବ ସ୍ୱର୍ଗକୁ ଯିବା ବେଲେ, ଜନନୀ ପଡ଼ିଲା ମନରେ।
ଦୁଃଖିନୀ ଅଟେ ମୋଜି ଜନନୀ, କାହିଁ ରହିଲେ ସେହୁ ପୁଣି, ତାହାଙ୍କୁ ଛାଡ଼ି କି ପ୍ରକାରେ ଯିବି ମୁଁ ଏବେ ବିଷ୍ଣୁପୁରେ। ଦୂତେ ବୁଝିଲେ ଧ୍ରୁବ ଭାବ, ମାତାଙ୍କୁ ଦେଖାଇଲେ ଯବ, ସୁନୀତି ଜନନୀ ସಮೇତେ ବସିଲେ ରତ୍ନମୟ ରଥେ। ଧ୍ରୁବଙ୍କୁ ଦେଖି ପ୍ରଶଂସନ୍ତି, କେବା ଆନନ୍ଦେ करे ସ୍ତୁତି, ଏମନ୍ତେ ପୁଷ୍ପବୃଷ୍ଟି ପଥେ ଗ୍ରହଙ୍କୁ ଦେଖିଲେ ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟ ଜନେ, ମୁନିଙ୍କୁ ଦେଖିଲା ବିମାନେ, ମୁନିଙ୍କୁ ଦେଖି ସେହି ରଥେ ବିଜୟ କଲା ବିଷ୍ଣୁ ପଥେ। ଯେ ପ୍ରାଣୀ ସନ୍ଥ ସମଦୃଶ, ଅଶେଷ ଜନଙ୍କ ବିଶ୍ୱାସ, ଶ୍ରୀହରି ପାଦେ ଚିତ୍ତ ଯାର, ସନ୍ତୋଷ ସମ ସାଧୁ ଧୀର, ସେ ପ୍ରାଣୀ ସେ ପୁରେ ପଶନ୍ତି, ମାୟା ବନ୍ଧନୁ ସେ ତରନ୍ତି। ଏଣୁ ଉତ୍ଥାନ ପାଦ ସୁତ, ବିଷ୍ଣୁର ପରମ ଭକତ, ତ୍ରୈଲୋକ୍ୟ ରମ୍ୟ ମଣି ସ୍ଥାନେ, ବସିଲା ନିଶ୍ଚଳ ଆସନେ। ଗମ୍ଭୀର ବେଗେ କାଲଚକ୍ର, ବଜ୍ରର ସନା ଅତିରେକ, ଗ୍ରହ ନକ୍ଷତ୍ର ତାରା ଗଣେ, ଭ୍ରମନ୍ତି ମେଧି ଆକର୍ଷଣେ। ତାର ମହିମା ଯଶ ଘୋଷି, ବିଶ୍ୱାସ ବାଦେ ବ୍ରହ୍ମ ରାଶି, ପ୍ରଚେତା ଗଣେ ଆଗେ ଥାଇ, ନୃତ୍ୟ କରନ୍ତି ବୀଣା ବାଇ। ମାତୃଷ ପତ୍ନୀ ବାକ୍ୟ ଯନ୍ତ୍ରେ, ବନରେ ପଶିଲେ ଯେମନ୍ତେ, ଯେମନ୍ତେ ହରିଙ୍କୁ ତୋଷିଲା, ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ମୈତ୍ରେୟ ଉବାଚ, ଶୁଣ ହେ ବ୍ୟାସଙ୍କ କୁମାର, ତୁ ସାଧୁ ଜନ ମଧ୍ୟେ ବର, ତୁ ଯେଣୁ ପଚାରିଲୁ ମତେ, ଧ୍ରୁବ ଚରିତ ଭାଗବତେ। ଉତ୍ଥାନ ପାଦ ଧ୍ରୁବ ବାଣୀ, ଯେହା ଏକ ମନେ ଶୁଣି, ଶୁଣି କହନ୍ତି ସାଧୁ କୁଲେ, ବସନ୍ତି ବୈଷ୍ଣବ ମଣ୍ଡଳେ। ଯଶ ଆୟୁଷ ଧନ ମାନ, ସ୍ୱର୍ଗ ନିବାସ ସ୍ୱସ୍ତ୍ୟୟନ, ବିଘ୍ନ ସମୂହେ ନାହିଁ ଭ୍ରାନ୍ତି, ସକଲ କ୍ଲେଶୁ ନିସ୍ତରନ୍ତି। ବିପ୍ର ସମୀପେ ପ୍ରାତ କାଲେ, ଗୋବିନ୍ଦ ଭକ୍ତି ଭାବ ବଲେ, ପୌର୍ଣ୍ଣମୀ ଅମାବାସ୍ୟା ଦିନେ, ଦ୍ୱାଦଶୀ ଶ୍ରବଣା ବିଧାନେ, ଦିବସ କ୍ଷୟ ବ୍ୟତିପାଦେ, ସଂକ୍ରାନ୍ତି ଅର୍କ ବାର ଯୁକ୍ତେ, ଶ୍ରଦ୍ଧା ପୂର୍ବକ ଯେ ପଢ଼ନ୍ତି, ଅଥବା ଶ୍ରବଣେ ଶୁଣନ୍ତି, ଜ୍ଞାନେ ସନ୍ତୋଷ ପ୍ରାଣୀଙ୍କର, ଚତୁର ଭାବ ନୁହେଁ ଦୂର, ସକାମେ ଜଡ଼େ ଚିତ୍ତ ଯେବେ, ଶୁଣନ୍ତି ସୁତ ଧନ ଲାଭେ। କୁଲେ ସୁପୁତ୍ର ହୁଏ ଜାତ, ଶୁଣିଏ ଧ୍ରୁବର ଚରିତ, ସଂସାର ଜନହିତେ ଗୀତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥସ୍କନ୍ଧେ ଧ୍ରୁବ, ଧ୍ରୁବଲୋକଗମନେ ନାମ ଚତୁର୍ଦଶୋऽଧ୍ୟାୟः।